ଓହୋ, ଏତେ ଦିନ ମୋ ପେନସନ ଯୋଜନାଟା ସଫଳ ହେଇଛି। ଓହୋ, 9 ଟଙ୍କା ଦରମା, ସେଇ 9 ଟଙ୍କା ଦରମାରେ ମୁଁ ଗୋପାଳଟାକୁ କେମିତି ମଣିଷ କରିବି? ମାଇନରଟା ପାସ୍ କରିଗଲେ ତେଣିକି ଆଉ ଚିନ୍ତା ନାହିଁ। ବଡ ସାହେବ କଥା ଦେଇଛନ୍ତି, ଗୋପାଳଟା ମୋର ମାଇନର ପାସ୍ କରିଗଲେ ତାକୁ ସେ ଡାକ ପୋଷ୍ଟରେ ରଖିଦେବେ ନିଶ୍ଚିତ। ଆଚ୍ଛା ହଉ। ଏ ହରି ଭାଇନା, ହରି ଭାଇନା, ହରି ଭାଇନା! ଆରେ ଗୋବିନ୍ଦ, ତୁ ଏମିତି ଦୌଡ଼ି ଯାଉଛୁ, କଣ ହେଇଛି? ହରି ଭାଇନା, ତମ ଭାରିଜା ଗାଁରେ ଭାରି ବ୍ୟସ୍ତ, ତମ ଭାରିଜା ରୋଗ ଶଯ୍ୟାରେ ପଡିଛି, ତମେ ଶୀଘ୍ର ଯା। ହଉ ହଉ ହଉ, ମୁଁ ଯାଉଛି। ଗୋପାଳ ବୋଉ, ଏ ଗୋପାଳ ବୋଉ, କଣ ହେଇଛି ତୋର? ଗୋପାଳ ବୋଉ, ଗୋପାଳ ବୋଉ, ଉଠ ଉଠ। ଗୋପାଳ ବୋଉ, କଣ ହେଇଛି ତୋର? ଗୋପାଳ ବୋଉ, ତୁ ମତେ ଛାଡି ଏଠି ଯାଇପାରିବୁନି। ଗୋପାଳ ବୋଉ, ଗୋପାଳ ବୋଉ, ଛାତିକି ପଥର କରି, ଛାତିକି ପଥର କରି 9 ଟଙ୍କା ଦରମାରେ ମୁଁ ତତେ ଆଉ ଗୋପାଳକୁ ଚଳେଇ ଆସିଥିଲି। ଗୋପାଳ ବୋଉ, ତୁ ଯଦି ଏମିତି ପର କରି ଚାଲିଯିବୁ, ଆମ ଗୋପାଳକୁ କେମିତି ମଣିଷ କରିବା? ଗୋପାଳ ବୋଉ, ଆମ ଗୋପାଳକୁ କେମିତି ମଣିଷ କରିବା? ହଉ, ଠିକ ଅଛି, ତ ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ମୁଁ ହିଁ ଗୋପାଳକୁ ମଣିଷ କରିବି। ମୁଁ ଗୋପାଳକୁ ମାଇନର ପଢେଇବି, ନିଶ୍ଚିତ ପଢେଇବି ଗୋପାଳକୁ ମୁଁ। ଗୋପାଳ, ଚାଲ ଯିବା, ଚାଲ। ଗୋପାଳରେ, ତୁ କଟକରେ ବଡ ସ୍କୁଲରେ ପଢିବୁ, ତତେ ମୁଁ ମାଇନର ପଢେଇବି, ତୁ ଡାକ ମୁନ୍ସି ହବୁ ନା? ହଁ ବାପା, ମୁଁ ନିଶ୍ଚୟ ହେବି। ବାପା, ବାପା, ମୁଁ ମାଇନର ପାସ୍ ହେଇଯାଇଛି। ବାପା, ମୁଁ ମାଇନର ପାସ୍ ହେଇଯାଇଛି। ହଁ କହିଲୁ ଗୋପାଳ, ତୁ ମାଇନର ପାସ୍ କରିଛୁ? ଏ ମୋ ଗୋପାଳ, ହଁ ମୋ ଗୋପାଳ। ଶୁଣୁଛ ଗୋପାଳ ବୋଉ, ଗୋପାଳ ବୋଉ, ତମ ପୁଅ ଆଜି ମାଇନର ପାସ୍ କରିଛି। ଆଉ କିଛି ଦିନ ପରେ ସେ ଡାକ ମୁନ୍ସି ହବ। ଆମ ସ୍ୱପ୍ନ ପୂରଣ ହେଇଯିବ ଗୋପାଳ ବୋଉ। ଓହୋ ବାପା, ତମର ସେ ମଇଳା ପୋଷାକ, ସେ ଅପରିଷ୍କାର ପୋଷାକ ପିନ୍ଧି ଏମିତି କାରବାର ହବାଟା ମତେ ଜମା ଭଲ ଲାଗୁନି। ମୋ ସାଙ୍ଗମାନଙ୍କ ସାମ୍ନାରେ ତମର ଏ ରୂପ ବେକ ଦେଖି ମତେ ମୋ ଇଜ୍ଜତ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦଉଛ ତମେ। କଣ କହିଲୁ ଗୋପାଳ? ଏଇ ମଇଳା ଲୁଗା, ଏଇ